ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଶନିବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ବର୍ଷ ଆରମ୍ଭରୁ ଖୁସି ଖବର ଦୁଇହଜାର ବାଇଶରେ ଶେଷ ହେବ ମହାମାରୀ ଟିକା ସାଜିବ ପ୍ରମୁଖ ଅସ୍ତ୍ର ରାଜ୍ୟ ସରକାରଙ୍କ ନୂଆବର୍ଷ ଭେଟି ଶିକ୍ଷକଙ୍କ ପାଇଁ ଲାଗୁ ହେଲା ସପ୍ତମ ବେତନ କମିଶନ୍ ସେଭେନ୍ଥ ପେ କମିଶନ୍ ନୂଆବର୍ଷରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଲେ ମୋଦି ଦୁଇହଜାର ଟଙ୍କା ପିଏମ୍ କିଷାନ କରୋନା ଟିକା ପାଇଁ କୋୱିନ୍ରେ ପଇଁଚାଳିଶ ହଜାରରୁ ଅଧିକା ପିଲା କଲେଣି ବୁକିଂ ତିନିରୁ କାର୍ଯ୍ୟକାରୀ ନୂଆବର୍ଷରେ ଘଟଗାଁ ମା' ତାରିଣୀଙ୍କ ସୁନାବେଶ ଭକ୍ତମାନେ ଏହି ଦର୍ଶନରୁ ବଞ୍ଚିତ ହୋଇଛନ୍ତି ରାଜ୍ୟ ଟାସ୍କଫୋର୍ସରେ ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇବେ ଅଭୟ କୁମାର ଘରୋଇ କଲେଜ ହଷ୍ଟେଲରୁ ଝୁଲନ୍ତା ଅବସ୍ଥାରେ ଛାତ୍ରୀ ଉଦ୍ଧାର ଭୁବନେଶ୍ୱର ରାଜ୍ୟରେ ଖର୍ଚ୍ଚ କରିପାରି ନଥିବା ଅର୍ଥ ଫେରାଇବେ ପ୍ରଧାନ ଶିକ୍ଷକ ମ ସ୍କୁଲ ଅଭିଯାନ ଟଙ୍କା ତେର ପୁରୀ ଚଉଦ ବର୍ଷରେ ପାଦ ଥାପିଲା କମିଶନରେଟ୍ ପୋଲିସ୍ ଏଥର ନିଡ଼ାରମ୍ଭର ସହ ଜନ୍ମଦିନ ପାଳନ ହେବ ଜଳ ଜୀବନ ମିଶନ ଓଡ଼ିଶାକୁ କେନ୍ଦ୍ରରେ ଆଠଶହ ତିରିଶ ଦଶମିକ ତିନି ପାଞ୍ଚ କୋଟି ପ୍ରଦାନ ଦୁଇହଜାର ଚବିଶ ସୁଦ୍ଧା ପ୍ରତି ଘରକୁ ମିଳିବ ପାନୀୟ ଜଳ ନୂଆବର୍ଷରେ ସୁମିତଙ୍କୁ ମନେ ପକାଇଲେ ତପସ୍ୱିନୀ କହିଲେ ମୁଁ ଛୋଟ ପିଲା ମୋତେ କ୍ଷମା କରିଦିଅ ଆଜି ପଢ଼େ ଭାରତ ଅଭିଯାନରେ ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶହେ ଦିନ ଧରି କରାଯିବ ଆୟୋଜନ ଆଜିଠୁ ମହଙ୍ଗା ହେବ ଏଟିଏମ୍ ସେବା କୋଭିଡ଼ ସହାୟତା ଯୋଗୁଁ ସରକାର ବ୍ୟାଙ୍କର ଏଟିଏମ୍ ବ୍ୟବହାର ଉପରେ କୋହଳ କରିଥିଲେ ନିୟମିତ ହେଲେ ଆଠ ହଜାର ଶହେ ଦୁଇ କନିଷ୍ଠ ଶିକ୍ଷକ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା ସାତଶହ ଛୟାନବେଟି ଏଏସ୍ ପଦବୀ ପାଇଁ ବାହାରିଲା ବିଜ୍ଞପ୍ତି ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ ନିଯୁକ୍ତି ଛେଳି ଚୋରି କରି ଭୋଜି କରିବା ପଡ଼ିଲା ମହଙ୍ଗା ଏଏସ୍ଆଇ ସସ୍ପେଣ୍ଡ ବଲାଙ୍ଗୀର ସିଧେକେଲା ନୂଆବର୍ଷରେ ଅଘଟଣ ଭୁବନେଶ୍ୱରରେ ସୁନ୍ଦରପଦା ଅଞ୍ଚଳରେ ଯୁବକଙ୍କୁ ପିଟି ପିଟି ହତ୍ୟା ଜବତ ଶହେ ସତାନବେ କୋଟି ବିଜେପିରେ ନୁହଁ ନିର୍ମଳା ସୀତାରମଣ ଅତର ବ୍ୟବସାୟୀ ପିୟୁଷ ଜୈନଙ୍କ ଘରେ ରେଡ୍ ଘଟଣା ନୂଆବର୍ଷରେ ଗ୍ରାହକଙ୍କୁ ଉପହାର ଦେଲା ଇଣ୍ଡିଆନ୍ ଅଏଲ୍ ଶହେ ଟଙ୍କା ଶସ୍ତା ହେଲା ଏଲ୍ପିଜି ସିଲିଣ୍ଡର ମାତା ବୈଷ୍ଣୋଦେବୀ ଭବନରେ ଦଳା ଚକଟା କୋଡ଼ିଏରୁ ଉର୍ଦ୍ଧ୍ୱ ଆହତ ବାର ମୃତ କିଏ ହେବ ନୂଆ ରାଷ୍ଟ୍ରପତି ଦୁଇ ହଜାର ବାଇଶରେ ଭାରତରେ ହେବ ରାଷ୍ଟ୍ରପତି ନିର୍ବାଚନ ନାଇଟ୍ କର୍ଫ୍ୟୁ ଲାଗୁ କଲେ କରୋନା ସଂକ୍ରମଣ କମିବାର କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ ଡବ୍ଲ୍ୟୁଏଚ୍ୟୁ ଚିଫ୍ ସୌମ୍ୟା ସ୍ୱାମୀନାଥନ୍ କରୋନା ଭିତରେ ଫ୍ଲୋରୋନା ଭୟ ଇସ୍ରାଏଲ୍ରୁ ବାହାରିଲା ପ୍ରଥମ କେସ୍ ସତର୍କ କରାଇଲା ଡବ୍ଲୁଡବ୍ଲ୍ୟୁଏଫ୍ ଖୁବ୍ ଶୀଘ୍ର ଲୋପ୍ ପାଇଯିବେ ହାତୀ ସାର୍କ ବେଙ୍ଗ ଓ ଧଳାଭାଲୁ